ପଡ଼ିମାଟି ଖନନକୁ ତିନିଖଣ୍ଡ ଗ୍ରାମବାସୀଙ୍କ ବିରୋଧ। ପଡ଼ିମାଟି ସୁରକ୍ଷା ସମିତି ପକ୍ଷରୁ ଖଣି ପ୍ରବେଶ ପଥକୁ ଅବରୋଧ କରାଯାଇଛି। ଲମତକୁଟ ବ୍ଲକ ହାଟ ସୁକୁଠାରେ ଖଡ଼ିମାଟି ଖନନ ବନ୍ଦ ରହିଛି। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଲାଗି ରହିଥିଲା। ଦୁଇ ମାଜିଷ୍ଟ୍ରେଟ ନନ୍ଦପୁର ଥାନା ଅଧିକାରୀ ପାଞ୍ଚ ପ୍ଲାଟୁନ ପୋଲିସ ଫୋର୍ସ ସହ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ଉପସ୍ଥିତ ରହି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଅଞ୍ଚଳବାସୀଙ୍କ ଦାବି ଏହା ଯେ ଯେଉଁ କମ୍ପାନୀ ମାଟି ଖନନ କରିନେଉଛି ପ୍ରଥମେ ଅଞ୍ଚଳବାସୀଙ୍କ ସହ ଆଲୋଚନା କରି ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ କରୁ, ମାଲିକାନା ଜମିଗୁଡ଼ିକୁ କ୍ଷତିପୂରଣ ଦିଆଯାଉ, ତାପରେ ମାଟି ଖନନକୁ ଆମେ ବିରୋଧ କରିବୁନି କହିଛନ୍ତି। ସ୍ଥାନୀୟ ମାଜିଷ୍ଟ୍ରେଟ ଏବଂ ପୋଲିସ କହିଛନ୍ତି ଅଞ୍ଚଳବାସୀଙ୍କୁ ସାତ ଦିନ ସମୟ ଦିଆଯାଇଛି, ସେମାନେ ତାରିଖ ଧାର୍ଯ୍ୟ କରି ବୈଠକ କରି ସମସ୍ୟା ଜାଣିବେ। ଅଞ୍ଚଳର ଦାବିଗୁଡ଼ିକ ସେହିଦିନ ଶୁଣିବା ପରେ ସମସ୍ୟାର ସନ୍ଧାନ କରିବା ପାଇଁ ଚେଷ୍ଟା କରିବୁ ଏବଂ ସମାଧାନ ହେବା ପରେ ମାଟି ଖନନ ସ୍ୱାଭାବିକ ହେବ ବୋଲି କହିଛନ୍ତି। ମାଟି ଖନନଟା ଏଇଟା ତାଙ୍କର ପ୍ରିଭିୟସଲି ପ୍ରୋଟେଷ୍ଟ କରି ବନ୍ଦ କରାଇ ଦେଇଥିଲେ, ବର୍ତ୍ତମାନ ଏବେ ଆସିଥିଲୁ ଆମେ କମ୍ପାନୀଟା ରିଭାଇଭ୍ କରିବୁ ବୋଲି କିଛି କାମ ବି ଅଲରେଡି ଷ୍ଟାର୍ଟ କଲୁଣି। ସେମାନେ ଆସିକି ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କର କିଛି ପ୍ରିଭିୟସଲି ଡିମାଣ୍ଡ ସବୁ ରହିଯାଇଥିଲା, ସେ ଡିମାଣ୍ଡ ଗୁଡ଼ା ଫୁଲଫିଲ୍ ନହେଲେ କାମ ବନ୍ଦ କରନ୍ତୁ ବୋଲି ଫର୍ଦର ତାଙ୍କୁ ଆଉ ଥରେ ସମୟ ଦିଆହେଇଛି। ତାଙ୍କମାନଙ୍କ ଭିତରେ ଆଉ କ'ଣ କ'ଣ ତୁମର ଜେନୁଇନ୍ ଡିମାଣ୍ଡ ଅଛି ସେଯାକ ମିଟ୍ କରିକି କମ୍ପାନୀ ଆଉ ଥରେ କାମ କରିବେ। ତାଙ୍କର କେତେଟା ଜଷ୍ଟିଫାଏଡ୍ ଡିମାଣ୍ଡ ଅଛି, କେତେଟା ଅନ୍ଜଷ୍ଟିଫାଏଡ୍ ଡିମାଣ୍ଡ ଅଛି, ତେଣୁ ତାଙ୍କୁ ବହୁତ ସାରା ଡିମାଣ୍ଡ ଅଛି, ସେମାନେ ଚାହୁଁଛନ୍ତି ଯେ ସେଟା ଫୁଲଫିଲ୍ ହଉ ଗଭର୍ଣ୍ଣମେଣ୍ଟ ତରଫରୁ, ତେଣୁ ସେଇ ବିଷୟରେ ସେଥିପାଇଁ ଆମେ ବିରୋଧ କରୁଥିଲେ। କାଲି ତ ଷ୍ଟାର୍ଟ ହେଇଥିଲା, ଆଜି ସେଥିପାଇଁ ସେମାନେ ବିରୋଧ କରୁଥିଲେ। ତାଙ୍କର ବହୁତ ସାରା ଡିମାଣ୍ଡ ଅଛି, ସେଥିପାଇଁ ଆମେ ଗୋଟେ ଡିସ୍କସନ୍ ହେଲା ୱିଦିନ୍ ଆଜି ସେମାନେ ଡିସ୍କସନ୍ କରି କହିବେ ଗୋଟେ କେଉଁ ଦିନ ଗୋଟେ ଧାର୍ଯ୍ୟ କରାହବ, ଡେଟ୍ ଧାର୍ଯ୍ୟ କରାହବ, ସମସ୍ତଙ୍କୁ ତହସିଲଦାର ଆଇଆଇସି ସମସ୍ତଙ୍କୁ ନେଇକି ଗୋଟେ ଡିସ୍କସନ୍ ହେବ। ଡିସ୍କସନ୍ ହେବ ତାଙ୍କର ଜେନୁଇନ୍ ଡିମାଣ୍ଡ ଯାହା ଅଛି ସେଟା ଆମେ ଭେଣ୍ଟିଲେଟ୍ କରିବୁ, ଚାଇନାକ୍ଲେ ଯେଉଁମାନେ ଅଛନ୍ତି ପ୍ରୋଭାଇଡ଼ର ଅଛନ୍ତି ଭେଣ୍ଟିଲେଟ୍ କରିବୁ, ଯଦି ତାଙ୍କ ଫୁଲଫିଲ୍ ହେଉଛି କ'ଣ ହେଉଛି ସେ ଅନୁସାରେ ଚାଲିବ। ଆଜ୍ଞା ଦେଖନ୍ତୁ, ଏମାନେ ହେଉଛି ଗୋଟେ ଚୋର, ଆମେ ନିରୀହ ଆଦିବାସୀମାନଙ୍କୁ କହୁଛନ୍ତି ଯେ ଏ ସରକାର କହୁଛନ୍ତି ଛର ବୋଲି ଆମକୁ ମିଥ୍ୟା କେସ୍ କରିକିନା ଆମକୁ ଆରେଷ୍ଟ କରି ପଠାଉଛନ୍ତି, ଏମାନେ ପ୍ରକୃତ ଛର। ଆଜି ମାନେ ଗତ ଆହୁରି କେତେ ତାରିଖ ସେଇଟା 10 ତାରିଖ ନା କେତେରେ ଆସିଥିଲେ, ସେଇଟା ବି ପୁଣି ଲୁଚି ଚାପି ଆସିଥିଲେ, ପୁଣି ଆମେ ଏଇଠି ଆସିଲା ବେଳକୁ ସେମାନେ ଆହୁରି ଗାଡ଼ି ବାହାର କରି ପଳେଇଲେ, ପୁଣି ସେ ସୋମବାର ଦିନକୁ ମାନେ କାମ ଆରମ୍ଭ ହବ ବୋଲିକିରି କହିଲେ, ସେଦିନ ଆମେ ପ୍ରସ୍ତୁତ ହେଇକିରି ଆସିଲୁ, ସେଥିପାଇଁ ମଧ୍ୟ ଆସିଲେ ନାହିଁ ଏମାନେ ବନ୍ଦ କଲେ। ହେଲେ ଆଜି କ'ଣ କଲେ ସାର୍, ଆଜି ମଧ୍ୟ ସେଭଳିଆ କରିଛନ୍ତି, ଲୁଚି ଚାପି ଦିନ 12ଟା ବେଳେ ଆସିକିନା ଛୁରେଇକି ମାଟି ନେଉଛନ୍ତି, ଲଜ୍ଜା ଲାଗୁନାହିଁ ଏମାନଙ୍କୁ? ଆମକୁ ଆମେ ଏରିଆର ଲୋକ କିଛିଟା ଗୋଟେ ସୂଚନାରେ ଜଣେଇଥାନ୍ତେ, ଗୋଟେ ନୋଟିସ୍ କରିଥାନ୍ତେ ପଞ୍ଚାୟତ ଅଫିସ୍କୁ, ଏମାନେ ଆମକୁ ଛର ବୋଲି କହୁଛନ୍ତି, ଏମାନେ ହେଉଛି ଛର। ସେଥିପାଇଁ ଆମେ ଆଙ୍କେ ବିରୋଧ କରିବାଟା କ'ଣ ଆଜ୍ଞା, ଆମେ କହୁଛୁ ଛୋଟ ପ୍ରକଳ୍ପ କରାଯାଉ ବୋଲିକିରି ଆମେ କହୁଛୁ। ତ ଏମାନେ ପ୍ରଶାସନ ସଂଗଠନ କରିକି ଏଇଠି ଏରିଆରେ ଆସିକି ମାଇନିଂକୁ ମାନେ ଲୁଟ୍ କରି ନେବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ମଧ୍ୟ ଆମେ ଚାଡ଼ିବାର ନାହିଁ ଏତେ ସହଜ। ଆଜି ଡିସାଇଡ଼ କରୁଛନ୍ତି ଯେ ନାଇଁ ତମେ ଗୋଟେ ଇଏ ସପ୍ତାହଟି ଭିତରେ ଗୋଟେ ଆମକୁ କ'ଣ ଗୋଟେ ଦେବାର ଅଛି ବୋଲିକିନା କହୁଥିଲେ, ମାନେ ଆଲୋଚନା ଯେ ଆମେ ଲୋକମାନେ ଯଦି କ'ଣ ବୁଝାସୁଝା ହେଲେ ତ ଆଲୋଚନାରେ ମାନେ କରିବୁ, ନହେଲେ ତ ନାଇଁ ବୋଲେ ଏମିତି ଆକା ରହିବୁ ଆଉ କ'ଣ କରିବୁ। ଡିମାଣ୍ଡ ଆମର ଆମର ଡିମାଣ୍ଡ ଦେଖନ୍ତୁ ସାର୍, ଆମେ ଫାଷ୍ଟ ଏକ ନମ୍ବର କମ୍ପାନୀ ଆସୁ, ତ ମୂଳରୁ ଦେଖିନୁ କମ୍ପାନୀ, ମୂଳରୁ ଦେଖିନୁ କମ୍ପାନୀ, କମ୍ପାନୀ କାହିଁକି ଆସୁନାହିଁ? ଇଏ ଜିଲ୍ଲା ପ୍ରଶାସନ ତାଙ୍କେ ମାନେ ସେ ଉପର ଲେଭେଲ ଲୋକ ଲିଜ୍ ଦେଇଛି ଆମକୁ ପ୍ରେସର ହେଉଛି ବୋଲି କହୁଛନ୍ତି, ହେଲେ କମ୍ପାନୀକୁ କାହିଁକି ଏଇଠି ଏରିଆକୁ ଆଣୁନାହାନ୍ତି? ଯେଉଁ ଭଳିଆ ଦୁର୍ନୀତି କରିଛି ଆଜ୍ଞା, ଏଇଠି ଜମି ବାଡ଼ି ନଷ୍ଟ କରିକି ପୁରା ପଳେଇଯାଇଛି, ଶସି ଯାଇକି ପଳେଇଛନ୍ତି, ଆଜି ଆଉ ଇଏ ଶଳା ନେଇକି ଆଉ ଲୋକକୁ ପ୍ରଶାସନକୁ ଏଇଠି ପଠେଇ ଗୁଣ୍ଡା ଦାଦାକୁ ପଠେଇକିରି ଆହୁରି ଭିତରେ ପଶୁଛନ୍ତି, ଆସନ୍ତୁ ଦେଖିବା। ଖଣି ଖନନକୁ ପୁନର୍ବାର ଆମେ ବିରୋଧ କରିବାର ଉଦ୍ଦେଶ୍ୟ ହେଉଛି ଯେ ଗତ 15-20 ଦିନ ତଳେ ଆସିଥିଲେ, ସେଟା ଗାଁ ବାଲା କାହାକୁ ପଚାରିନାହାନ୍ତି, ପୋଲିସ ପ୍ରଶାସନ ଆସିକି ସେଠି କ'ଣ ଗୋଟେ ଦେଖିକି ଗଲେ, ଶୁଭପୂର୍ବ ଦେଇଗଲେ, ତା ପରବର୍ତ୍ତୀ ଦିନ କଥାବାର୍ତ୍ତା ହେବା ପାଇଁ ଆମକୁ ଡାକିଲେ, ମାନେ କହିଥିଲେ ସମୟ ଆମକୁ ଦିନ ବସିତେ ହେବ ବୋଲି। କିନ୍ତୁ ସେଦିନ ଆମ ଯେଉଁ ଗ୍ରାମର ସମସ୍ତେ 8-10 ଗାଁର ଲୋକ ଯେତେବେଳେ ଜମା ହେଇଗଲେ, ସେତେବେଳେ ସେମାନେ ପ୍ରଶାସନ କିମ୍ବା ଖଣି ମାନେ ଆମ ଯେଉଁ କମ୍ପାନୀବାଲା କେହି ବି ଆସିଲେ ନାହିଁ। ଆମେ ସେଦିନ ତାର ବିରୋଧ କରି ଆମର ମିଟିଂ କରି ଆମେ ପଳାଇଲୁ। କିନ୍ତୁ ଆଜି କ'ଣ ହେଉଛି ଯେ ଅଫିସର ଆମର ତହସିଲଦାର ଲୋକାଲ ତହସିଲଦାର ବା ମାଜିଷ୍ଟ୍ରେଟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ସେ ଆସି ଆମମାନଙ୍କୁ ବୁଝାସୁଝା କରୁଛନ୍ତି। ଆମେ ମାଟି ନେଲାଇନି ଆସିକରି ଆର ବିନା କାରଣରେ ନିକି କୁନ କୁନ ଲୋକମାନେ କୋରାପୁଟ କୁନ୍ତି ଯାଇ ରହିଲେ ବାଟେ ଘାଟ ଲୋକମାନଙ୍କୁ ଉଠାଇ ଧାରିକା ଲାଇନି, ଆଜି ଆସ
पुलिस फोर्स पटाइला तो तहसीलदार आइला छे काय खबर कोए नै कायटा नै से गो काय लगे डिसीजन नेले सिना होइसी किछि कोए नै छे आइला नि आर लोग जाय कोइला नि पता तार लोग जाय कोइला नि आम के कोइला से लोग आइला नि से जे माटी नेला नि से आइला नि आसी करी रात दिन बेले बोली नै कि रात 12टा घंटा बोले बोले नै माटी चोर चोर नेला नि एले से आम के काय कथा न कोइ त केनती नै छी माटी कोरापुट रो वेंकटेश राव को रिपोर्ट सबस्टार टीवी।